হায় ফ্রেন্ডস মুশ্বনাথ আপন মানকু ওড়িয়া জ্ঞানমন্দির ইউট্যুব চ্যানেলক স্বাগত করছি ফ্রেন্ডস হিন্দু ধর্মের প্রায় সমস্ত গৃহরে বিভিন্ন প্রকার পূজা পাঠর আয়োজন করা যাই থাকে পূজা অনেক ফুল ফল এবং পূজা সামগ্রী আদি ঠাকুর পাখের ব্যবহার করা যাই থাকে কি পূজা সরি পরে বি সামগ্রী বহিযাই ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବଳକା ସାମଗ୍ରୀକୁ ନେଇ ଏମିତି କିଛି ଉପାୟ ବିଷୟରେ କହିବି ଯାହା ଆପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଗୃହରେ ସର୍ବଦା ଖୁସିର ବାତାବରଣ ଲାଗି ରହିବ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପ୍ରଥମେ ଦେବାଦେବୀଙ୍କ ପୂଜାରେ ବହକି ପଡ଼ିଥିବା ଅକ୍ଷତ ବା ଅରୁଆ ଚାଉଳକୁ ସାଧାରଣତଃ ଆମେମାନେ ନଦୀ ଜଳରେ ଭସାଇ ଦେଇଥାଉ କିନ୍ତୁ ଆପଣ ଏପରି ନକରି ସେହି ଅକ୍ଷତ ବା ଅରୁଆ ଚାଉଳକୁ ଆଣି ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ନିଜ ଆଲମାରୀରେ ବା ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ দেখিব বহুত শীঘ্ৰ আপোনালোকৰ আৰ্থিক স্থিতিৰে মজবুত হেব আপোনাৰ পৰিবাৰৰ মধ্য উন্নতি হ'ব দ্বিতীয়ৰে দেৱাদেৱী পূজাৰে নিয়াৰ ব্যৱহাৰ কৰা যায় কোৱা যায় যে পূজা পৰে নিয়া ভাঙি সমস্ত মধ্য বেবা উচিত যদি এপৰি কৰিব সম্ভৱ হও না তে সেই নোমকুণ্ডৰে পোড়ি উচিত এদিন গোটা নৰিয়া বহকি যায় ତାହେଲେ ସେହି ନଡ଼ିଆକୁ ଲାଲ ଓ ଧଳା ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ରଖିଦିଅନ୍ତୁ ଏପରି କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଭଗବାନଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ ତୃତୀୟରେ ପୂଜାରେ ସର୍ବଦା ବିଭିନ୍ନ ପ୍ରକାରର ଫୁଲର ବ୍ୟବହାର କରାଯାଇଥାଏ ପୂଜା ସରିବା ପରେ ବି ମଧ୍ୟ କିଛି ଫୁଲ ବହକି ଯାଇଥାଏ ଆପଣ ସେହି ଫୁଲକୁ ନ ଫୋପାଡ଼ି ଆପଣଙ୍କ ଗୃହର ମୁଖ୍ୟଧାର ସମ୍ମୁଖରେ ବାନ୍ଧି ଦିଅନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ଦୃଷ୍ଟ ଶକ୍ତି ବା ନକରାତ୍ମକ ଶକ୍ତି ପ୍ରବେଶ କରିନଥାଏ ଫ୍ରେଣ୍ଡସ୍ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଧନ୍ୟବାଦ